ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଆସିଥିଲି। ସକାଳୁ ଶୋଇକି ଉଠିଲା ପରେ ଦେଖିଲି ଯେ ଦୁଇଟା ଗୋଲାପ ଗଛରେ ପ୍ରବଳ ଫୁଲ ଫୁଟିଛି। ଏତେ ଫୁଲ ଫୁଟିଛି ଯେ ଗଛ ପୁରା ଫୁଲରେ ଫୁଲ୍ ହେଇଯାଇଛି ଆଉ ଦେଖିକି ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା ଗଛ। ଆଉ ଏଇଠି ଆମର ଘର କାମ ଚାଲିଛି, ମାନେ ଆମ ଘର ସାଇଡ଼୍ରେ ଆଉ ଗୋଟେ ଘର ଅଛି, ଯେଉଁଟାକି ଆମେ ଭଡ଼ା ପାଇଁ ତିଆରି କରିଥିଲୁ। ତାର ଉପର ଫ୍ଲୋର୍ଟା କାମ ଚାଲିଛି। ସେଟା ବି ଭଡ଼ା ପାଇଁ ହିଁ ତିଆରି ହେଉଛି। ତ ମୁଁ ଟିକେ ଚାଲିଗଲି ଦେଖିବା ପାଇଁ କି କେତେ କାମ ହେଇଛି, କେତେ କାମ ବାକି ଅଛି, କେମିତି କ'ଣ ହେଇଛି। ସବୁ ଦେଖି ଦୁଖା ସାରିଲା ପରେ ମୁଁ ପଳେଇଲି ବାରିଆଡ଼େ। ବାରିଆଡ଼େ ଯାଇକି ଟିକେ ବୁଲାବୁଲି କଲି ଆଉ ଦେଖିଲି ଯେ ଦାଦା ଏ ବର୍ଷ କ'ଣ କ'ଣ ଲଗେଇଛନ୍ତି। ସବୁ ବର୍ଷ ଯେମିତି ଦାଦା ଆମର ଲଗାନ୍ତି ରସୁଣ ଗଛ, ଏ ବର୍ଷ ବି ଲଗା ହେଇଛି ଆମର ରସୁଣ ଗଛ। ଆଉ ତାପରେ ଲଗେଇଛନ୍ତି ବାଇଗଣ, ଟମାଟୋ, ଶାଗ ପକେଇଛନ୍ତି, ଆମର ଧନିଆ ପତ୍ର ପକେଇଛନ୍ତି, ଯେଉଁଟାକି ଅଧା ସେ ଖାଇସାରିଛନ୍ତି। ତାପରେ ଏଇଟା ହେଉଛି ଆମର ବହୁତ ପୁରୁଣା ଲେମ୍ବୁ ଗଛ। ଏଇ ଗଛଟାକୁ ଦେଖୁଥିଲି। ଦେଖିବା ଟାଇମ୍ରେ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲି କି ତଳେ ଗୋଟେ ଲେମ୍ବୁ ଗୋଟେ ଫଳିଛି। ଆଉ ସେଇଟା ଦେଖିକି ମୁଁ ଡିସାଇଡ଼୍ କରିଦେଲି, ଆଜି ଲଞ୍ଚରେ ଏଇଟାକୁ ଖିଆ ହେବ। ଏଇଠି ଆମର ଲିଚୁ ଗଛ ଅଛି, କଦଳୀ ଗଛ ଅଛି, ଆମର ଟଗର ଗଛ ଅଛି, ମନ୍ଦାର ଗଛ ଅଛି, ଭୁସୁଆ ଗଛ ଅଛି। ତା ସହିତ ମୁଁ ଆଉ ଗୋଟେ ଗଛ ଗୋଟେ ମୋ ଆଖି ଆଗକୁ ଆସିଲା, ସେଟା ହେଉଛି କୋଳି ଗଛ। କୋଳି ଗଛ ଗୋଟେ ବାହାରିଛି। ଯାହା ହଉ, କୋଳି ଗଛ ଗୋଟେ ବାହାରିଲା। ଏବେ ମା ବାପାଙ୍କୁ ଆଉ ପୂଜାରେ ବାହାରୁ କୋଳି ପତ୍ର ଆଣିବା ପାଇଁ ପଡ଼ିବନି। ଏଇଟା ହେଉଛି ଆମର ପପେୟା ଗଛ। ବହୁତ ଫଳିଛି, ବାକି ଛୋଟ ଅଛି, ବଡ଼ ହେଲା ପରେ ଖିଆ ହେବ। ବହୁତ ଫଳିଛି। ତାପରେ ମୁଁ ପଳେଇଲି ଫୁଲ ତୋଳିବା ପାଇଁ। ଦାଦାଙ୍କୁ ସାଙ୍ଗରେ ନେଇକି ଗଲି, କାହିଁକିନା ଫୁଲ ସବୁ ବହୁତ ଉପରେ ଉପରେ ଫୁଟୁଛି, ମୋ ହାତ ପାଇବନି। ସେଥିପାଇଁ ତାଙ୍କୁ ନେଇକି ଗଲି ତୋଳିବା ପାଇଁ। ଆଉ ଦୁଇ ଜଣ ମିଶିକି ଆମେ ଏତିକି ଫୁଲ ତୋଳିଲୁ। ଏ ବର୍ଷ ଏତେ ଫୁଲ ଫୁଟୁନି। ତାପରେ ଟାଇମ୍ ହେଇଗଲା ଲଞ୍ଚ ଟାଇମ୍ର। ଲଞ୍ଚ ଟାଇମ୍ରେ ଯେଉଁ ସକାଳୁ ଯେଉଁ ମୁଁ ଯେଉଁ ନେଇକି ଯାଇଥିଲି ଲେମ୍ବୁ, ତାକୁ ଖାଇବି ବୋଲିକି ମୁଁ ଆସିଗଲି ଲଙ୍କାର ସନ୍ଧାନ କରିବା ପାଇଁ। ଲଙ୍କା ବହୁତ ଖୋଜିଲା ପରେ ମୋତେ ଲଙ୍କା ମିଳିଲାନି। ଯେଉଁ ବି ଲଙ୍କା ମିଳିଲା, ସେଟା ହେଉଛି ମେଚୁଅର୍ ହେଇନି, ମାନେ ସେ ଲଙ୍କା ରାଗ ହିଁ ଲାଗିବନି। ଯାହା ବି ହଉ, ମୋତେ ବସ୍ ଲଙ୍କା ଖାଇବାର ଥିଲା। ସେଇଥିପାଇଁ ମୁଁ ମେଚୁଅର୍ ନ ହେଇଥିବା ଲଙ୍କା ଗୁଡ଼ାକ ବି ନେଇଗଲି, କାହିଁକିନା ଲେମ୍ବୁ ଲୁଣ ସହିତ ଲଙ୍କା ନ ଖାଇଲେ ଭଲ ଲାଗିବନି। ଆଉ ଲଙ୍କା ନେଇଗଲି, ଭାବିଲି କି ହଁ, ରାଗ ନ ଲାଗିଲେ ନ ଲାଗୁ ପଛେ, ଟିକେ ସ୍ମେଲ୍ ହେଲେ ବି ହଉ କହିକି ମୁଁ ଲଙ୍କା ତିନିଟା ନେଇଗଲି। ଏ ବର୍ଷ କାହିଁକି କେଜାଣି, ନା ଲଙ୍କା ଠିକ୍ସେ ଫଳିଛି, ନା ଫୁଲ ଠିକ୍ସେ ଫୁଟୁଛି। ମୟୂରଭଞ୍ଜରେ ଏତେ ଥଣ୍ଡା, ଯେଉଁ କୁହୁଡ଼ି, ବୋଧେ ସେଥିପାଇଁ ବୋଧେ ନା ଫୁଲ ଫୁଟୁଛି, ନା ହିଁ ଲଙ୍କା ଫଳୁଛି। ଯାହା ବି ହଉ, ମୁଁ ଲଙ୍କା ତିନିଟା ତୋଳିକି ବାରିଆଡ଼େ ଗୋଟେ ରାଉଣ୍ଡଟେ ମାରିଦେଇକି ପଳେଇ ଆସିଲି, କାହିଁକିନା ଭିତରେ ବହୁତ ଥଣ୍ଡା, ବାହାରେ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ଗଲି ବାରିଆଡ଼େ, ଲଙ୍କା ତୋଳି ସାରିକି ଗୋଟେ ରାଉଣ୍ଡଟେ ମାରିଦେଇକି ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି ଲଞ୍ଚ ଫଞ୍ଚ କଲୁ, ରେଷ୍ଟ ନେଇକି ଇଭିନିଂ ଟାଇମ୍ରେ ଟିକେ ବାହାରକୁ ବାହାରିଲୁ, କାହିଁକିନା ମୋ ସ୍ୱାମୀଙ୍କୁ କାଲି ରିଟର୍ଣ୍ଣ ଯିବାର ଥିଲା ଭୁବନେଶ୍ୱର। ସେଥିପାଇଁ ଆମେ ଦୁଇ ଜଣ ବାହାରି ଗଲୁ ଗାଡ଼ିରେ ଟିକେ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପକାଇ ସାରିଛୁ, ଗୋଟେ ଜିନିଷଟେ ଦେଖିଲୁ ଯେଉଁଟାକି ବହୁତ ସୁନ୍ଦର। ସେଟା ହେଉଛି ସନସେଟ୍। ଏତେ ସୁନ୍ଦର ଦେଖାହେଉଥିଲା। ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ଟିକେ ପଳେଇଯିବୁ ଡ୍ରାଇଭ୍ରେ। ସେଥିପାଇଁ ଆମେ କିଛି ବାଟ ଡ୍ରାଇଭ୍ରେ ଗଲୁ। କିଛି କାମ ନଥିଲା, ବସ୍ ସନସେଟ୍ ଦେଖି ଦେଖି ଡ୍ରାଇଭ୍ରେ ଗଲୁ। କିଛିଟା ଆମେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ, କାହିଁକି ନା ଭୁବନେଶ୍ୱରରେ ଆମକୁ ସେତିକି ଟାଇମ୍ ମିଳେନି କି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଇପାରିବୁ। ନା ଆମେ କେବେ କୁଆଡ଼େ ବୁଲିବା ପାଇଁ ଯାଇପାରୁ, ନା ଆମେ ଦୁଇ ଜଣ ବସିକି ଟିକେ କଥା ହେଇପାରୁ। ସେଥିପାଇଁ ଆମକୁ ଯେତିକି ଟାଇମ୍ ମିଳିଲା, ଆମେ ଫୁଲ୍ ୟୁଟିଲାଇଜ୍ କରିଛୁ। ତାପରେ ଆମେ ଘରକୁ ଫେରି ଆସିଲୁ। ଘରକୁ ଫେରି ଆସିକି ଯେତେବେଳେ ଆମେ କାର୍ରୁ ଓହ୍ଲେଇଲୁ, ଏତେ ଥଣ୍ଡା ଲାଗିଲା, ପ୍ରବଳ ଥଣ୍ଡା। ଆମେ କାର୍ ଭିତରେ ବସିଥିଲୁ, ହିଟର୍ ଲାଗିଥିଲା ବୋଲି ଆମେ ଥଣ୍ଡା ଜାଣିପାରୁନଥିଲୁ। କାର୍ରୁ ଯେମିତି ଓହ୍ଲେଇଲୁ, ବହୁତ ଥଣ୍ଡା ଲାଗିଲା। ଠିକ୍ ସେ ଟାଇମ୍ରେ ମୋ ଆଖି ଆଗରେ ଗୋଟେ ଜିନିଷ ମୁଁ ଆସିଲା କି ଦାଦା ସେଇଠି ନିଆଁ ଜାଳିକି ବସିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ିକୁ ପାର୍କ କରିକି, ଗାଡ଼ିରୁ ଓହ୍ଲେଇକି ଦୌଡ଼ିକି ଗଲୁ ତାଙ୍କ ପାଖକୁ ନିଆଁ ସେକି ହେବା ପାଇଁ। ତାଙ୍କ ପାଖେ ଯାଇକି ବସିଛୁ, ନିଆଁ ସେକି ହେଉଛୁ। ଠିକ୍ 15 ମିନିଟ୍ ହେଇଛି କି ନାହିଁ, ମୋ ମା ଆମକୁ ଡାକିଲେ କି ଆସ ଖାଇବ। କାହିଁକି ନା ମା ଆଜି ଜଲ୍ଦି ଖାଇବା ବନେଇ ଦେଇଛି, କାହିଁକି ନା ତାଙ୍କ ପ୍ରିୟର ଜୁଇଁ କାଲି ସକାଳେ ଭୁବନେଶ୍ୱରକୁ ରିଟର୍ଣ୍ଣ କରିବେ। ଆଉ ଏଇ ଟାଇମ୍ ହେଉଛି ମୟୂରଭଞ୍ଜରେ ମକର ଟାଇମ୍, ଯେଉଁଟାକି ମୟୂରଭଞ୍ଜରେ ବହୁତ ଧୁମଧାମରେ କରାଯାଏ। ଆଉ ଏଇ ଟାଇମ୍ରେ ଯୁଆଡ଼େ ବି ଯିବାର ଅଛି, ଯଦି ତୁମେ ଅର୍ଲି ମର୍ଣ୍ଣିଂ ହିଁ ବାହାରି ପାରିବ, ତାହେଲେ ହିଁ ଯାଇପାରିବ। ୱାନ୍ସ ଯଦି ଦ୍ୱିପହର ହେଇଗଲା କି 10ଟା 11ଟା ହେଇଗଲା, ଲୋକ ଭିଡ଼ ଆରମ୍ଭ ହେଇଯିବ। ଆଉ ତାପରେ ଚାହିଁଲେ ବି ଯାଇପାରିବନି। ଯାଇପାରିବ, କିନ୍ତୁ ବହୁତ ଭିଡ଼, ବହୁତ ଫ୍ରଷ୍ଟ୍ରେଟେଡ଼୍ ଫିଲ୍ ହେବ। ସେଇଥିପାଇଁ ସକାଳୁ ସକାଳୁ ବାହାରିକି ଯିବେ ବୋଲିକି ଜଲ୍ଦି ଖାଇବା ବନେଇଥିଲା, କାହିଁକି ନା ତାଙ୍କ ଜୋଇଁ ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ଜଲ୍ଦି ଉଠିବେ। ସେଇଥିପାଇଁ ଆମକୁ ଡାକରା ପଡ଼ିଗଲା। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ବାହାରିକି ଗଲୁ ଖାଇବା ପାଇଁ ଆଉ ଖାଇସାରିକି ଶୋଇପଡ଼ିଲୁ। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।